ନମସ୍କାର, ଜୟ ଜଗନ୍ନାଥ। ପୂଜା ମଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଆପଣମାନଙ୍କୁ ସୁସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପ୍ରଥମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳିଆ ଆମେ ସୁଭଦ୍ରା ଯୋଜନା ବିଷୟରେ, ମହିଳାମାନଙ୍କୁ କିପରି 50,000 ଟଙ୍କା ମିଳିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆମେ ଏଇ ଭିଡ଼ିଓରୁ ଜାଣିପାରିବା। ସେହିଭଳି ସୁଭଦ୍ରା ଯୋଜନା ବିଷୟରେ କେବେଠାରୁ ତା'ର ଆବେଦନ ଆରମ୍ଭ ହେବ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ ଏବଂ କେଉଁମାନେ ଏହି ଟଙ୍କାକୁ ପାଇପାରିବେ, ସରକାରୀ ଚାକିରି କରିଥିଲେ ତାଙ୍କୁ ସେଇ ସୁଭଦ୍ରା ଯୋଜନା ତରଫରୁ ମହିଳାମାନଙ୍କୁ 50,000 ଟଙ୍କା ମିଳିବ କି ମିଳିବ ନାହିଁ, ତ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ସମସ୍ତେ ଭଲ ଭାବରେ ଏହାକୁ ବୁଝିପାରିବେ। ତ ଚାଲନ୍ତୁ ଏବେ ଦେଖିବା। ଆମର ଯେଉଁ ନୂତନ ସରକାର ଆସିଛନ୍ତି, ମୋହନ ମାଝୀ ସରକାର, ପ୍ରଥମେ କ୍ୟାବିନେଟ୍ରେ ତା'ର ବଡ଼ ନିଷ୍ପତ୍ତି ନିଆଯାଇଥିଲା। ତ ସେଇ ନିଷ୍ପତ୍ତି କ୍ରମେ 100 ଦିନ ଭିତରେ ସେଇ ସୁଭଦ୍ରା ଯୋଜନାକୁ ଲାଗୁ କରାଯିବା ପାଇଁ ତା ସେଠାରେ ସ୍ଥିର କରାଯାଇଥିଲା। ତେଣୁ ଏଇ ସୁଭଦ୍ରା ଯୋଜନା ଦ୍ୱାରା ସାଧାରଣତଃ ଭାବରେ ମହିଳାମାନେ ତା'ର ଲାଭ ଉଠାଇ ପାରିବେ। ତେଣୁ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏହି ସୁଭଦ୍ରା ଯୋଜନା ନିଷ୍ପତ୍ତି ନିଆଯାଇଅଛି। ତେଣୁ ମହିଳାମାନଙ୍କର ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ସ୍ଥିର କରାଯାଇଅଛି। ତେଣୁ ସେମାନେ କିପରି ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଏବଂ ତାଙ୍କୁ କେତେ ଟଙ୍କା ନଗଦ ମିଳିପାରିବ, 100 ଦିନ ମଧ୍ୟରେ ଆମର ଯେଉଁ ନୂତନ ସରକାର ଆସିଛନ୍ତି, ମୋହନ ମାଝୀ, ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ନଗଦ ଭାଉଚର, ଯାହାଫଳରେ କି ସେମାନେ 2 ବର୍ଷ ମଧ୍ୟରେ ତାକୁ ଖର୍ଚ୍ଚ କରିପାରିବେ। ତେଣୁ ସେହି ଯେଉଁ ସୁଭଦ୍ରା ଯୋଜନା, ଯେଉଁ 50,000 ଟଙ୍କା ମିଳୁଛି, ତାଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଗାଇଡ଼ଲାଇନ୍ ଅନୁସାରେ ତାକୁ କରିବେ। ଏବଂ ଆମର ଯେଉଁ ଅଛି ଆଗକୁ ମହିଳାମାନଙ୍କୁ ଯେକୌଣସି କ୍ଷେତ୍ରରେ ହେଉ ମଧ୍ୟ, ଆଗକୁ ସବୁ ଦିଗରେ କ୍ଷେତ୍ରରେ ହେଉ, ବଢ଼ିବା ଦିଗରେ ସେଇ ଆର୍ଥିକ ଯେଉଁ ରହିଛି ସହାୟତା, ତାକୁ ପ୍ରତିବନ୍ଧକ ଆଉ ରହିବ ନାହିଁ, ଯାହାଫଳରେ କି ସେମାନେ ନିଜେ ମଧ୍ୟ ଆଗକୁ ସଶକ୍ତିକରଣ ହୋଇପାରିବେ। କେବଳ ମହିଳାମାନଙ୍କୁ ଏଇ ସୁଭଦ୍ରା ଯୋଜନା ଯେଉଁ ସ୍ଥିର କରି ନିଷ୍ପତ୍ତି ନିଆଯାଇଛି, ସେ କେବଳ ସେଇ ମହିଳାମାନଙ୍କୁ ହିଁ ଏଇ ଯୋଜନାର ଲାଭ ଉଠାଇ ପାରିବେ, ଯାହାଫଳରେ ବି ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ବିଶେଷ କରି ଗରିବ ଶ୍ରେଣୀର ଯେଉଁମାନେ ଦିନ ମଜୁରିଆ ରହିଛନ୍ତି, ମହିଳାମାନଙ୍କର ଯେମିତିକି କିଛି କାମ କଲା ପରେ ହିଁ ଯାହା ଅର୍ଥ ପାଇଥାନ୍ତି, ତ ସେମାନେ ଏହି ସୁଭଦ୍ରା ଯୋଜନାର ଯେଉଁ 50,000 ଟଙ୍କା ମିଳୁଛି, ତା'ର ଲାଭ ଉଠାଇ ପାରିବେ କି ନା। ଗରିବ ଶ୍ରେଣୀର ମହିଳାମାନଙ୍କୁ ତାଙ୍କର ଆର୍ଥିକ ସ୍ୱଚ୍ଛଳ ଥାଏ, ଯାହାଫଳରେ କି ସେମାନେ ଆଗକୁ କିଛି କରିବା ପାଇଁ ଚାହୁଁଥିଲେ ମଧ୍ୟ ପଛଘୁଞ୍ଚା ଦେଇଥାନ୍ତି। ତେଣୁ ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ସେ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ 50,000 ଟଙ୍କା ମିଳିବ, ତେଣୁ ଏଥିରେ ମଧ୍ୟ ତାଙ୍କୁ କିଛି ସହଯୋଗ ପାଇପାରିବେ। ତେଣୁ ଏଇ ସୁଭଦ୍ରା ଯୋଜନା ନିମନ୍ତେ ଆବେଦନ କରି, ଆଗକୁ ଆବେଦନ କରିବା ପାଇଁ ଆସୁଅଛି ନା, ତେଣୁ ସେଇ ଆବେଦନ ନିମନ୍ତେ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ବିଷୟରେ ଏବେ ଆମେ ଜାଣିବା। ତେଣୁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଆବେଦନକାରୀଙ୍କର ଆଧାର card, voter card, ration card, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଅତି ଆବଶ୍ୟକ, ମାନେ ଜରୁରୀ ଅଟେ। ତେଣୁ ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ା ଏବେ ଏବେଠାରୁ ସବୁ ଠିକ୍ କରିନେବା ଏବଂ ଆବେଦନ ବେଳେ ମଧ୍ୟ ତାହା କାମରେ ଆସିବ। ତେଣୁ ଆପଣମାନଙ୍କ ପାଖରେ ଏବେ ତ ସମୟ ଅଛି। ତେଣୁ ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ତୁରନ୍ତ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ ଏବଂ ତା'ର ନୂଆ ନୂଆ ସବୁ ତଥ୍ୟ ଆପଣ ପାଇପାରିବେ। Thank you. Jay Jagannath.